ପଖାଳ। ବାସି ପଖାଳରେ ଭରି ରହିଛି ପ୍ରତି ଓଡ଼ିଆଙ୍କ ଆଶା ଭରସା। ମୁଠାଏ ପଖାଳ ବଞ୍ଚାଇ ଦିଏ ଉଡ଼ି ଯାଉଥିଲେ ଗରିବ ହଂସା। ଶ୍ରମର କଷ୍ଟକୁ ଦୂର କରିଦିଏ ଓଡ଼ିଆ ଘରର ପଖାଳ କଂସା। ଅମୃତ ସମାନ ଲାଗଇ ପଖାଳ, କୃଷିଟିଏ କରେ ତାକୁ ଭରସା। ଖରା ବର୍ଷା ଶୀତ ସବୁ ସମୟେ ଘରେ ଘରେ ଥାଏ ଅତି ଯତନେ। ଶାଗ ବଡ଼ିଚୁରା ସାଥେ ଆମ୍ବୁଲ ମନ କିଣି ନିଏ ଓଡ଼ିଆଙ୍କର। ଚାଷୀ ଗରିବଙ୍କ ଅତି ତୁ ପ୍ରିୟ, ତତେ ଦେଖି ଝରି ଆସେ ଖୁସିର ଲୁହ। ପେଟେ ଖାଇଦେଲେ ନିଦ ଆସଇ, ସରଗର ସୁଖ ଦେଉ ଯେ ତୁହି। ଓଡ଼ିଆ ଜାତିରେ ଓଡ଼ିଆ ପ୍ରୀତିରେ ସର୍ବଦା ରହିଛୁ ତୁ ଆଗରେ। ତୋର ଉପସ୍ଥିତି ଯିବାକୁ ଦିଏନା କାହାକୁ ଯେ କେବେ ଅଂଶୁଘାତରେ। ମନରେ ଆନନ୍ଦ ଓଠରେ ହସ, ଖରା ଦିନେ ତୋର ଭାବ ବହୁତ। ତେଣୁ ଓଡ଼ିଶାରେ ତୁ ବିଖ୍ୟାତ, ପ୍ରତିଟି ପ୍ରାଣର ତୁ ରକ୍ଷକ। ପଖାଳ କଂସାରେ ସରାଗ ଭାରି, ଲାଗେ ସରଗର ଅମୃତ ପରି। କେହି ନାହିଁ ଯିଏ ତତେ ଜାଣିନି, ତୋ ଠାରେ ତାର ମନ ବିକିନି। ଯେତେ ସବୁ ଅଛି ଖାଦ୍ୟ ପଦାର୍ଥ, ନେଇ ପାରିନାହିଁ ତୋ ଜାଗା ସେତ। ସବୁଠାରୁ ଅଟେ ପଖାଳ ପ୍ରିୟ, ତା ସରି ଆଉ କେହି ତ ନୁହଁ। ଦେହରେ ଯେ ଦିଏ ଶକ୍ତି ବହୁତ, ଶ୍ରମ ପାଇଁ ଦିଏ ଆଗ୍ରହ ସେତ। ଥକା ମନେ ଦିଏ ନୂତନ ଆଶା, ଓଡ଼ିଶାରେ ପ୍ରିୟ ପଖାଳ କଂସା। ଧନୀ ହେଉ ଅବା ହେଉ ଗରିବ, ପଖାଳ ବିନା କି ରହିପାରିବ। ଅତି ମନଲୋଭା ଖାଦ୍ୟ ଯେ ଏହି, ପ୍ରତି ପ୍ରାଣେ ଥାଏ ଜୀବନ୍ତ ହୋଇ। ଓଡ଼ିଆ ଘରର ପଖାଳ ଏହି, ସଦା ରହିଥାଏ ଅଭୁଲା ସ୍ମୃତିଟେ ହୋଇ। ପରିବାର ମଧ୍ୟରେ ଏକତା ରଖିଥାଏ ଯେ ଏହି, ସ୍ନେହ ଶ୍ରଦ୍ଧା ଆଦରକୁ ମନେ ପକାଇ। ଧନ୍ୟବାଦ। କବିତାଟି ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।